ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବର୍ଷର ଲାଷ୍ଟ ଦିନଟା ମୋର କିଛି ଏମିତି କଟିଥିଲା। ସକାଳୁ ଉଠିକି ମୋର ସବୁ କାମ କରିସାରିଲା ପରେ ଇଚ୍ଛା ହେଲା ଟିକେ ଗରମ ଗରମ ଚାହା ପିଇବା ପାଇଁ। ବହୁତ ଜୋର ଶୀତ ଲାଗୁଥିଲା। ତ ଆମର ଦିନ ଆରମ୍ଭ ହେଇଥିଲା ଥଣ୍ଡା ପାଗରେ ଏହି ଗରମ ଚା କପ୍ରେ। ତାପରେ ମୁଁ ମୋ ପାଇଁ ଲଞ୍ଚ ପ୍ରିପେୟାର କରିଥିଲି। ଯେହେତୁ ୱେଡ଼ନେସଡ଼େ, ସେଥିପାଇଁ ମୁଁ ନନଭେଜ୍ ଖାଏନି। ତ ମୋ ପାଇଁ ଭେଜ୍ କରିଥିଲି ଆଉ ତାଙ୍କ ପାଇଁ ନନଭେଜ୍ରେ ମାଛ କରିଥିଲି। ତ ଝିଅର ଟିଫିନ୍ ପ୍ୟାକ୍ କରିସାରିଲା ପରେ ତାଙ୍କୁ ଖାଇବାକୁ ଦେଇସାରିକି ମୁଁ ବାହାରି ଗଲି ଅଫିସ୍ ଯିବା ପାଇଁ। ଦିନ 10ଟା ବାଜିଲାଣି, ଫିର୍ ବି କୁହୁଡ଼ି ଛାଡ଼ିନି। ତ ମୁଁ ଏଇଠି ଆସିକି ଅଫିସରେ ପହଞ୍ଚିଗଲି ଆଉ ମୁଁ ଆସିବା ଆଗରୁ ସବୁ କଲିଗ୍ ମାନେ ବି ଆସିସାରିଛନ୍ତି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଲି। ଇଏ ହେଉଛି ମୀରା। ତ ଦିନରେ ୟାର କଲ୍ ମୋତେ ଥରେ ଆସିବ ହିଁ ଆସିବ। ତ ଅଫିସରେ କାମ ସାରି ସାରିଲା ପରେ ମୁଁ ଆସିଥିଲି ଘରକୁ ଲଞ୍ଚ ପାଇଁ। ଲଞ୍ଚ କରିସାରିକି ଏଗେନ୍ ମୁଁ ପୁଣି ଡ୍ୟୁଟି ଯାଇଥିଲି। ତ 3ଟା ବେଳେ ବି ଆଜି ଜୋରେ ବି ଶୀତ ଲାଗୁଥିଲା। ତ ସେଥିପାଇଁକି ଆମେ ମୀରା, ସୁନିତା, ମୁଁ ଆମେ ଯାଇକି ଟିକେ ବାହାରେ ବୁଲାବୁଲି କଲେ, ମଜାମସ୍ତି କଲେ। ତ ଏମିତି ଡ୍ୟୁଟିରେ ଦିନଟା ସରିଲା ପରେ ମୁଁ ଟିକେ ମୋ ପାଇଁ ଟାଇମ୍ ବାହାର କରିକି ଯାଇଥିଲି ପାର୍ଲର। ତ ଦେଖନ୍ତୁ, ଏବେ ମୋ ଫେସ୍ କେମିତି ଦେଖାଯାଉଛି। ତ ପାର୍ଲର ଯାଇସାରିଲା ପରେ ମୋ ଫେସ୍ର ଗ୍ଲୋ ଆପଣମାନେ ଦେଖିବେ କେମିତି ଲାଗୁଛି। ତ ଘରକୁ ଆସିକି ଦେଖିଲି ସୁଇଟି ଗୋଟେ କେକ୍ ବନେଇଛି। ତାକୁ ନ ଖାଇକି ଆଉ ମୁଁ ରହିପାରିଲିନି। ଏବେ ଦେଖନ୍ତୁ ମୋ ଫେସ୍ର ଗ୍ଲୋ କେମିତି ଲାଗୁଛି। ପାର୍ଲରରୁ ଆସି ସାରିଲା ପରେ ଅବଭିୟସଲି ଭଲ ହିଁ ଲାଗିବ। ଦେନ୍ ଆମେ ରାତିରେ ଟିକେ ବୁଲାବୁଲି କରିବାକୁ ଗଲୁ ଆଉ ଯାଇକି ପହଞ୍ଚିଲୁ ପିଜା ଷ୍ଟେସନରେ। ତ ସେଇଠି ସବୁ କିଛି ପିଓର ଭେଜ୍ରେ ମିଳେ। ଯେଉଁଦିନ ମୁଁ ନନଭେଜ୍ ଖାଏନି, ବାହାରେ କିଛି ଖାଇବାକୁ ଇଚ୍ଛା ହୁଏ, ତ ମୁଁ ଆସିଯାଏ ଏଇ ଜାଗାକୁ। ଆମେ ସେଠି ଯାଇକି ଖାଇଲୁ ପିଜା, ପେଟିସ୍, ଚିଜ୍ ବ୍ରେଡ଼୍, ବହୁତ ସାରା ଏମିତି ଜିନିଷ ଖାଇଲୁ। ଆଉ ସେଠି ଗୀତ ଲାଗିଥିଲା। ମୋ ଝିଅ ଦେଖନ୍ତୁ ନାଚି ନାଚି କେମିତି ମଜା କରୁଛି। ଦେନ୍ ଆମେ ଯାଇକି ପହଞ୍ଚିଲୁ ବକ୍ସି ବଜାରର ଗୋଟେ ପୁରୁଣା ଦୋକାନରେ। ଏହି ଦୋକାନର ବିରି ଚପ୍ ମୋତେ ବହୁତ ଭଲ ଲାଗେ। ସେଠି ପହଞ୍ଚି ସାରିଲା ପରେ ସେ ଦହିବରା ଆଳୁଦମ ଖାଇଲେ ଆଉ ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ସେଇ ଦୋକାନର ବିରି ଚପ୍ ଖାଇଲି। ତ ଝିଅକୁ ଏଗୁଡ଼ା କିଛି ଭଲ ଲାଗିଲାନି, ସେଥିପାଇଁ ସେ କହିଲା କି ଜୁସ୍ ପିଇବ। ତ ତା ଫ୍ରଣ୍ଟରେ ଗୋଟେ ଜୁସ୍ ଦୋକାନ ଥିଲା, ସେଠି ସେ ଯାଇକି ମିକ୍ସ ଜୁସ୍ ପିଇଲା। ଆଉ ସେ ପିଇବ ଆଉ ମୁଁ ଆଉ ନ ଟେଷ୍ଟ କରିକି କ'ଣ ରହିପାରିବି? ତ ସେଥିପାଇଁକି ଆମେ ମା ଝିଅ ପୁରା ଫିଲ୍ମ ଷ୍ଟାଇଲରେ ଗୋଟେ ଗ୍ଲାସ୍ରେ ଦୁଇଟା ଷ୍ଟ୍ର ପୂରେଇକି ଦୁଇ ଜଣ ପୁରା ଜୁସ୍ ପିଇକି ଏନ୍ଜୟ କଲୁ। ତ ଏମିତି ଖାଇ ପିଇ ସାରିଲା ପରେ ଦେନ୍ ଆମେ ଗଲୁ ନ୍ୟୁ ଇୟର୍ ପାଇଁ କିଛି ସପିଂ କରିବା ପାଇଁ। ସେଠି ପହଞ୍ଚି ସାରିଲା ପରେ ମୁଁ ମୋ ପାଇଁ କିଛି ସପିଂ କଲି। ଆଉ ଝିଅ ଯାଇଛି ମାନେ କିଛି ତ ଆଣିବ ହିଁ ଆଣିବ, ନ ଆଣିକି ସେ ବିଲକୁଲ ଆସିବନି। ତ ସେ କ'ଣ ଆଣିଲା ଭିଡ଼ିଓରେ ଆଗକୁ ଦେଖିବେ। ତ ଏମିତି ଆମେ ସପିଂ କରାକରି ହେଇ, ଖାଇ ପିଇ ଏବେ ଆମେ ଘରକୁ ଯାଉଛୁ। ଘରକୁ ଆସି ସାରିଲା ପରେ ଦେଖନ୍ତୁ, ମୋ ଝିଅ ଏଇ ଖେଳଣାଟି ତା ପାଇଁ ଆଣିଥିଲା, ଗୋଟେ ସୁନ୍ଦର ଘର। ତାକୁ ଆମେ ମା ଝିଅ ବସିକି ସଜେଇବାରେ ଲାଗିଗଲୁ। ତ ତାକୁ ସଜେଇ ସଜଉ ମୋତେ ମୋର ଛୋଟବେଳ କଥା ମନେ ପଡ଼ିଗଲା। ତ ଏମିତି ଆମର ବର୍ଷର ଲାଷ୍ଟ ଦିନଟି ଆମର ଏମିତି ହିଁ କଟିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।